ଆରେ କ'ଣ ହେଲା? କୌଣସି କାରଣରୁ ମନ ଦୁଃଖ? ନାଇଁ, ପୁଣି ମିଛ? କାହାକୁ ମିଛ କହୁଛ? ନିଜକୁ ନା ଅନ୍ୟମାନଙ୍କୁ? ଆରେ ଯଦି ମନ ଦୁଃଖ ଅଛି ତାହେଲେ କାନ୍ଦି ଦିଅ, ମନ ଖୋଲିକି କାନ୍ଦି ଦିଅ। କାନ୍ଦିବାକୁ ଇଚ୍ଛା ହେଉନି? ତମେ ଏହା ଭାବୁଛ କି କାନ୍ଦିଲେ ସମସ୍ତେ ତୁମକୁ କମଜୋର ଭାବିବେ? ନାଇଁ, କମଜୋର ସିଏ ଯିଏ ନିଜର ଫିଲିଂସକୁ ଛାତି ତଳେ ଚାପିକି ରଖେ। କମଜୋର ସିଏ ନୁହଁ ଯିଏ ମନ ଖୋଲିକି କାନ୍ଦିଦିଏ। କାନ୍ଦିବାର ସତ୍ସାହସ ସମସ୍ତଙ୍କ ପାଖରେ ନଥାଏ। ଆଉ ଯିଏ କାନ୍ଦନ୍ତି ସିଏ ପ୍ରକୃତରେ କମଜୋର ନୁହନ୍ତି, ସିଏ ସଫା ମନର ହେଇଥାନ୍ତି। ଜାଣିଛ, ଧୋଇବା ପାଇଁ ପାଣିର ବ୍ୟବହାର କରାଯାଏ। ଆଉ ଆମ ପାଖରେ ପାଣି ଅଛି, ନିଜସ୍ୱ ଅଶ୍ରୁ ଆମେ ଧୋଇବା ପାଇଁ କଷ୍ଟ ଲାଗୁଛି? କାନ୍ଦ, ମନ ଖୋଲିକି କାନ୍ଦ। କାହା ପାଖରେ କାନ୍ଦିବ ଭାବୁଛ କି? କାହା ପାଖରେ କାନ୍ଦିବା ଦରକାର ନାହିଁ। ଏକୁଟିଆରେ ନିଜ ପାଖରେ ହିଁ କାନ୍ଦ। କାହିଁକି ନା ଅନ୍ୟ କାହା ପାଖରେ କାନ୍ଦିଲେ ସମସ୍ତେ ତୁମର ମଜାକ ଉଡ଼େଇବେ କି କହିବେ, ଦେଖରେ କାନ୍ଦୁଛି, ସହିପାରୁନି। କିନ୍ତୁ ସେମାନେ କ'ଣ ଜାଣିଛନ୍ତି ତୁମେ କେତେ ଯେ ସହିଛ, ଆଉ କେତେ ସହିବ? ଜାଣିଛ, ମନ ଭିତରେ ମନର କଷ୍ଟକୁ ଚାପିଲେ କ'ଣ ହୁଏ? ଛାତି ଫାଟିଯିବ। ନିଜର ହୃଦୟ, ତାକୁ ଟିକେ ଦୟା କର। ଏତେ ଆଉ ଷ୍ଟ୍ରେସ୍ ଦିଅନି ତାକୁ। ଲୋକ କ'ଣ କହିବେ ଏହା ଭାବିକି ତମେ କାନ୍ଦି ପାରୁନ? କାନ୍ଦ, କାନ୍ଦ।